କୋଭିଡ଼ ପରେ ପରେ ହାର୍ଟ ସମସ୍ୟା ବଢ଼ି ବଢ଼ି ଚାଲିଛି। ଯୁବପିଢ଼ିମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଭ୍ୟାକ୍ସିନ୍ ନେଇଛନ୍ତି ବା କୋଭିଡ଼ ଆକ୍ରାନ୍ତ କରିଛି, ହାର୍ଟରେ ବ୍ଲକ୍ ହେଉଛି, ବ୍ଲଡ଼ କ୍ଲଟ୍ ହେଉଛି, ହୃଦୟକୁ ରକ୍ତ ଠିକ୍ସେ ଯାଇପାରୁନାହିଁ। ଆଉ ଏକ କାରଣ ହେଲା ଜିମ୍ ମାନିଆ ବା ଜିମ୍ର ଜୁନୁନ। ଆଜିର ଯୁବପିଢ଼ି ସାଧାରଣତଃ ଜିମ୍ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ଜିମ୍ରେ କ'ଣ ହୁଏ ନା, ଆମେ ଅତ୍ୟଧିକ ଭାର ଉତ୍ତୋଳନ ଦ୍ୱାରା, ହୃଦୟକୁ ଅଧିକ ପ୍ରେସର ଦେବା ଦ୍ୱାରା କ'ଣ ହୁଏ ନା, ହୃଦୟର ଧମନୀ ଫାଟେ, କଟେ, ଯାହାଫଳରେ କି ବ୍ଲଡ଼ ଫ୍ଲୋ ବଢ଼ିଯାଏ, ବ୍ଲଡ଼ କ୍ଲଟିଂ ହୁଏ, ଯାହା ହୃଦୟକୁ ବ୍ଲକ୍ କରେ, ଯାହାଫଳରେ ପ୍ରାଣବାୟୁ ଠିକ୍ ଜାଗାରେ ପହଞ୍ଚି ପାରେ ନାହିଁ। ହୃଦୟରେ ପ୍ରାଣକୁ ବଢ଼ାଇବାକୁ ଗଲେ ଅନେକ ଗୁଡ଼ିଏ ଟେକ୍ନିକ୍ ଅଛି। ଯୋଗ ପରମ୍ପରାରେ ଗୋଟେ ବଢ଼ିଆ ଉପାୟ ଅଛି। ଆପଣ ଦୈନନ୍ଦିନ ଏହାକୁ କରିପାରିବେ। ଏହା ପାଇଁ କୌଣସି ସମୟର ବାଧକ ନାହିଁ। ଯେଉଁ ସମୟରେ ମଧ୍ୟ କରିପାରିବେ। କାରରେ ଯାଉଛନ୍ତି, କରିପାରିବେ। ଚାଲୁଛନ୍ତି, କରିପାରିବେ। ପାହାଡ଼ ଉଠୁଛନ୍ତି, କରିପାରିବେ। ପାଠ ପଢ଼ୁଛନ୍ତି, କରିପାରିବେ। ଏହାଦ୍ୱାରା କ'ଣ ହୁଏ? ଶରୀରରେ ଶକ୍ତି ବା ଉର୍ଜା ବଢ଼ିଯାଏ। ଆପଣଙ୍କୁ ଯେଉଁ ଥକାପଣ ବା ହାଲିଆପଣ ଜଣାପଡ଼େନି। ମୁଦ୍ରାଟିକୁ କୁହାଯାଏ ହୃଦୟ ମୁଦ୍ରା। ସେ ମୁଦ୍ରାଟି କରିବାକୁ ହେଲେ ଟେକ୍ନିକ୍ ହେଲା, ଆପଣ ତର୍ଜନୀ ବା ସେକେଣ୍ଡ ଫିଙ୍ଗର, ବିଶି ଆଙ୍ଗୁଠିକୁ ବୃଦ୍ଧା ଆଙ୍ଗୁଠିର ମୂଳରେ ଲଗାଇଦେବେ। ମଧ୍ୟମା, ତାପର ଫିଙ୍ଗର ଜଏଣ୍ଟ କରିବେ, ବୃଦ୍ଧା ଆଙ୍ଗୁଳିରେ ଲଗାଇବେ। କାଣି ଆଙ୍ଗୁଠି ଫ୍ରି ରହିବ। ମୁଦ୍ରାଟି ଏହିପରି ରହିବ, ହୃଦୟ ଭଳି। ଆପଣ ହୃଦୟର ଚିତ୍ର ଦେଖିଥିବେ, ଯେପରି ହୃଦୟର ଭଳି ଚିତ୍ର ଭଳି ଆପଣଙ୍କର ହାତର ଆକାର ରହିବ। ଦୁଇ ହାତରେ ସେଇ ମୁଦ୍ରା କରିବେ। ହୃଦୟକୁ ଆକ୍ଟିଭ ରଖିବା ପାଇଁ ବା ହୃଦୟକୁ ରକ୍ତ ସଞ୍ଚାଳନ ବଢ଼ାଇବା ପାଇଁ ଏକ୍ୟୁପ୍ରେସର ଅନେକ ଗୁଡ଼ିଏ ପଏଣ୍ଟ ଅଛି ଆମ ଶରୀରରେ। ଆପଣ ସେଇ ଆକ୍ୟୁପ୍ରେସ୍ ପଏଣ୍ଟକୁ ଯଦି ପଞ୍ଚ କରୁଛନ୍ତି, ତାହା ଦ୍ୱାରା ମଧ୍ୟ ହୃଦୟକୁ ଆପଣ ସକ୍ରିୟ କରିପାରିବେ। ପାପୁଲିର ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ଏ ପଛ ପାଖରେ ଗୋଟେ ପଏଣ୍ଟ ଅଛି। ଏ ପଏଣ୍ଟକୁ ଆପଣ 2 ମିନିଟ୍, 3 ମିନିଟ୍ ଦବାଇ ରଖନ୍ତୁ। ଆକ୍ୟୁପ୍ରେସର ଆଉ ଗୋଟେ ପଏଣ୍ଟ, ହାତର ପାପୁଲିର ଏଣ୍ଡ, ଏଇ ଯେଉଁ ଲାଇନିଂ ଅଛି, ଏଠି ଗୋଟେ ହୃଦୟ ପାଇଁ ପଏଣ୍ଟ ଅଛି। ଏହି ଲାଇନିଂକୁ ଆପଣ କିଛି ସମୟ ପୁସ୍ କରି ବା ପ୍ରେସ୍ କରି ରଖିପାରିବେ। ସମୟ ସେମିତି କିଛି ନାହିଁ। ଆଉ ଗୋଟେ ପଏଣ୍ଟ ମଧ୍ୟମା, ଏ ମଧ୍ୟମାର ଫାଷ୍ଟ ଲାଇନ୍, ଉପର ପଟୁ ଫାଷ୍ଟ ଲାଇନ୍ରେ ଏଠି ଗୋଟେ ପଏଣ୍ଟ ଅଛି। ଏହାକୁ ମଧ୍ୟ ପ୍ରେସ୍ କରିକି କିଛି ସମୟ ରଖିପାରିବେ। ଏହାଦ୍ୱାରା କ'ଣ ହୁଏ ନା, ପ୍ରାଣବାୟୁ ଆପଣଙ୍କ ହୃଦୟକୁ କ୍ଷିପ୍ର ହୁଏ ବା ଅଧିକ ବଢ଼ିଯାଏ। ଆପଣ ଏହିପରି ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାହାକୁ ଭଲ ପାଉଛନ୍ତି, ସେମାନଙ୍କୁ ସୁସ୍ଥ ରଖିବାକୁ ଚାହୁଁଥିଲେ ଏହି ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରିବେ।